ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମଇଦାନରେ ଅଛନ୍ତି 279 ଜଣ ପ୍ରାର୍ଥୀ। ପ୍ରାୟ 77 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିଂ ଅଧିକାରୀ ବୁଥରେ ପହଞ୍ଚିଗଲେଣି, ସରିଛି ପ୍ରସ୍ତୁତି। ରାତି ପାହିଲେ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ 9 ଜିଲ୍ଲାରେ 5 ଲୋକସଭା ସହ 35 ବିଧାନସଭା କ୍ଷେତ୍ରରେ ହେବ ଭୋଟିଂ। ଲୋକସଭା ପାଇଁ ପ୍ରାର୍ଥୀ ସଂଖ୍ୟା 35 ଓ ବିଧାନସଭା ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 244। 279 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 76,93,123 ଭୋଟର। ସେଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 39,45,025, ମହିଳା ଭୋଟର ସଂଖ୍ୟା 37,47,493, 1,08,458 ଭିନ୍ନକ୍ଷମ ଭୋଟର ରହିଛନ୍ତି। ଯେ ଆସନ୍ତାକାଲି ତାଙ୍କର ମତ ସାବ୍ୟସ୍ତ କରିବେ ତାର ସଂଖ୍ୟା ହେଲା 76,93,123। ଆମର ପାଖାପାଖି 60,000 ଉର୍ଦ୍ଧ ପୋଲିଂ ଅଧିକାରୀ ସୁଚାରୁ ରୂପେ ମତଦାନ କରାଇବା ପାଇଁ ଏହି ଚରଣରେ ନିୟୋଜିତ ହୋଇଛନ୍ତି। ଏମାନଙ୍କୁ ସୁଚାରୁ ରୂପେ ପହଞ୍ଚାଇବା ପାଇଁ ପ୍ରାୟ 8,700 ଗାଡ଼ି ଆମେ ନିୟୋଜିତ କରିଛୁ। ଦ୍ୱିତୀୟ ପର୍ଯ୍ୟାୟ ଲାଗି ନିୟୋଜିତ ହୋଇଛନ୍ତି 60,000 ଅଧିକ ପୋଲିଂ ଅଧିକାରୀ। ଚିହ୍ନଟ ହୋଇଛି 3,701 ସମ୍ବେଦନଶୀଳ ବୁଥ, ସେଥିରୁ 748 ବୁଥରେ ସିଏପିଏଫ୍ ନିୟୋଜିତ କରାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ପୋଲିଂ ଅଧିକାରୀଙ୍କୁ ପଠାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ ଭୋଟିଂ ହେବ। 240 ପାଖାପାଖି ଆମର ସମ୍ବେଦନଶୀଳ ବୁଥ୍ ରହିଛି। ତାର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ସିଏପିଏଫ୍ ଫୋର୍ସେସ୍ ଜିଲ୍ଲା ଭିତରେ ଏବେ ଉପସ୍ଥିତ ଅଛନ୍ତି। ଏରିଆ ଡମିନେସନ ହେରିକା ଆମର ଚାଲିଛି, ସଫିସିଏଣ୍ଟ ସୁରକ୍ଷା ଆରେଞ୍ଜମେଣ୍ଟ କରୁଛୁ। ଆମେ ଡିଷ୍ଟ୍ରିକ୍ଟ ବି ନିଜେ ଫୋର୍ସ ଅଛି, ଅନ୍ୟ ଡିଷ୍ଟ୍ରିକ୍ଟ ବି ଆମ ପାଖରେ ଫୋର୍ସ ଆସିଛି। ତାପରେ ଆମ ପାଖରେ ସିଆର୍ପିଏଫ୍ 8 କମ୍ପାନୀ ଆସିଛି, 5 ପ୍ଲାଟୁନ୍ ଆମ ପାଖରେ ଏସ୍ସିପି ଆସୁଛନ୍ତି, ଅନ୍ୟ ସିନିୟର ଅଫିସର ବି ଆମେ ଆସୁଛନ୍ତି। ଆଉ ସେ ସମସ୍ତେ ଆସିଗଲାଣି, ଅଧିକାଂଶ ପୋଲିଂ ପାର୍ଟି ପୋଲିଂ ବୁଥରେ ପହଞ୍ଚିଗଲାଣି। ସଫିସିଏଣ୍ଟ ମୋବାଇଲ ପାର୍ଟି, ସେକ୍ଟର ଅଫିସର ଏବଂ ସେଣ୍ଟ୍ରାଲ ମିଲିଟାରି ଫୋର୍ସ ପ୍ଲସ୍ ଆମର ଲୋକାଲ ଫୋର୍ସ ଏବଂ ସିଆର୍ପିଏଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ମାଓ ଉପଦ୍ରୁତ ଅଞ୍ଚଳ ଯେଉଁ ଆମର କନ୍ଧମାଳ ଫୁଲବାଣୀ ବର୍ଡ଼ର ଯେଉଁ ଅଛି, କିଛି ବୁଥ୍ ଅଛି, ଭଞ୍ଜନଗର 12 ବୁଥ୍, ତାରାସିଂହରେ 3 ବୁଥ୍, ସେ ପାଇଁ ମଧ୍ୟ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ କରାହୋଇଛି, ଯେପରି କିପରି ବାଧାବିଘ୍ନ ସୃଷ୍ଟି ହେବ ନାହିଁ, ଶାନ୍ତିଶୃଙ୍ଖଳା ଭାବରେ ନିର୍ବାଚନ ହେବ, ସେ ପାଇଁ ମଧ୍ୟ ଆମେ ସଜାଗ ରହିଛୁ। ଦ୍ୱିତୀୟ ପର୍ଯ୍ୟାୟ ସହ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ହୋଇଥିବା 2 ବୁଥ୍ରେ ସାନି ଭୋଟିଂ ହେବ। ବ୍ରହ୍ମପୁରର ସିଟି ହାଇସ୍କୁଲ 63 ନମ୍ବର ବୁଥ୍ ଏବଂ ମାଲକାନଗିରି ଜିଲ୍ଲାର ଏମ୍ପିଭି 65 ଗାଁ ବୁଥ୍ ନମ୍ବର 254ରେ ସାନି ମତଦାନ ହେବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।